आध्यात्मिक अंतरात्मार दृष्टि समग्र सत्तार अंतर्निहित दृढ़ और स्थिर अनुभव यह जपरी अंतरात्मार ज्ञान फेथ इज द ओनली विल एमिंग एट ग्रेटेस्ट ट्रुथ श्री अरविंद संकल्प दिव्य संकल्प सहित जमती श्रद्धा बा विश्वास जोड़ी एवं जो श्रद्धा बा विश्वास एक आध्यात्मिक चक्षु रही स्पिरिट ऑफ विजन से सी जहा देखु सत्य आ तेणु तार युक्ति कौन आवश्यकता नहीं क्षेत्र युक्ति करिबार कौन आवश्यकता नहीं बिलीफ होती मनर एक ग्रहणशीलता बा विश्वास मन जी जानी ताला बिलीफ मन बदली जाऊँगी तेणुक मनर विश्वास बा बिलीफ ही बदली आम कौन सी व्यक्ति बा धार्मिक व्यक्ति मत को एपरिक गुरु प्रदत्त विभिन्न प्रवचन बा उपदेश को विश्वास पर्यायर नहीं पारा ना विश्वास हूँ जड़े व्यक्ति निज जो संभावना रही विश्वास बा एक निश्चितता बोध निश्चय मो भीतर यही संभावना जहाँ कौन सी बाधा विघ्न बा नकारात्मक प्रवृत्ति क्रोध हिंसा द्वेष प्रवृत्ति अटक पारना सब छड़ भितर ये जमी अभिचलत रहे सी हूँ विश्वास कहीं से संभावनार उपलब्धि सी मनीष जन्मलाभ कर जीवन पाई धाराटा जहां ना कहीं दृढ़ विश्वास दिव्य भगवत करुणा आसिक आम पास पहुंच विश्वास है फेथ इज गॉड एट वर्क गॉड एट वर्क आम भितर अंतर्जामी होता कर्मरत भगवान से होची विश्वास गॉड इज ऑल्सो फेथ गॉड इज फेथ वन सेल रेज टू एनएथ डिग्री तो आम भितर जो भगवान अच्छा से संबंधी जो विश्वास से विश्वास जेतेबेले तार उच्चतम शिखर को चढ़े सी हुई जाए भगवान आम भितर पूर्ण शक्तिशाली हो जो उपलब्धि निश्चितता रही ईश्वर से निश्चितता को आम भितर आणती ताला विश्वास फेथ इज द फेथ ऑफ द सोल गोटे अंध लोक लोक को चिन्ह पारे ताक आसुवा लोक को चिन्ह पारे कि तार पाद शब्द शुणी पारे देखिपारे कि पाखक आसे निश्वास देहरे बाजे एवं से जाने जे लोकटी आसुचे बा किए जड़े आसुचे ते भगवान जिते बे आम भितर उपस्थित अच्छा अवस्थित अच्छा आम भितर गोटे उपलब्धि आसुचे जे आम भितर भगवान अच्छा आम भितर जमती अनुभव करुचे आम सत्ता जे कार गोटे श्वास मो देहरे बाजुचे कार गोटे स्पंदन मो देहरे बाजुचे तेणु अंतरात्मार स्पंदन अंतरात्मार उपलब्धि सी हूँ विश्वास विश्वास हूँ आमर ये ज्यामितिर एक स्वत सिद्ध प्रमाण भाई जहाँ आम उपवाद्य बोली पिला कहुए उपवाद्य गोटे निर्दिष्ट सिद्धांत अच्छे विश्वास हूँ सेमती एक स्वतसिद्ध प्रमाण आम निश्चित भाव में
ସର୍ବୋତ୍ତମ ଅଭିବ୍ୟକ୍ତି ହବ ଆମର ଈଶ୍ୱର। ଏହିପରି ଭାବ ଯଦି ଆମ ଭିତରେ ରହିଲାନି ତାହେଲେ ଆମର ଗୋଟେ ଆଗକୁ ଯିବାର ଶୁଭ ସ୍ପୃହା ବା ପ୍ରୟାସ ରହିବ ନାହିଁ। ମନୁଷ୍ୟର ଚେତନା ମୃତବତ ହୋଇଯିବ, ସ୍ପୃହା ରହିବନି, ଚେଷ୍ଟା ରହିବନି, ପ୍ରୟାସ ରହିବନି। ତେଣୁକରି ଏହି ବୋଧ ରହିଲେ, ଯଦି ଯଦି ବୋଧ ଏଇ ରହିଲାଣି, ଏଇ ନିଶ୍ଚିତତା ବୋଧ ରହିଲାଣି, ଭଗବାନଙ୍କ ଉପରେ ଏମିତି ଗୋଟେ ବିଶ୍ୱାସ ରହିଲାଣି, ଏକ ଉଚ୍ଚତର ଅଭିବ୍ୟକ୍ତି ପାଇଁ ଯଦି ଆମର ବୋଧ ନ ରହିଲା ତାହେଲେ ଅନେକ ପ୍ରଶ୍ନ ଅସମାଧିତ ହେଇକି ରହିଛି ଏଇ ସଂସାରରେ। ଏଇ ଯୋଉ ବିବର୍ତ୍ତନ ଚାଲିଛି, କିଏ ଆକୁ ଚଳଉଛି? ନିଶ୍ଚୟ ସେଠି ଯାଇକି ଗୋଟିଏ ଜାଗାରେ ପହଞ୍ଚିବା ଯେ ଈଶ୍ୱର ଚଳୁଛ। ଏ ସଂସାରରେ ଏତେ ସୌନ୍ଦର୍ଯ୍ୟ, ଏତେ କଳା, ଏତେ ବିବିଧତା ଭିତରେ ସୌନ୍ଦର୍ଯ୍ୟ କିଏ ଫୁଟଉଛି? ଆମେ ସବୁ ଆଲୋଚନା ପରେ ସେଇ ଗୋଟିଏ ପଏଣ୍ଟରେ ଯାଇକି ପହଞ୍ଚିବା ଯେ ଈଶ୍ୱର ଆକୁ ପହଞ୍ଚ। ତେଣୁକରି ବିଶ୍ୱାସ ହଉଛି ଗୋଟେ ଅନ୍ଧ ମଣିଷର, ଗୋଟେ ଇଗ୍ନୋରାନ୍ସ ଭିତରେ, ଅଜ୍ଞାନତା ଭିତରେ ଲଟପଟ ହେଉଥିବା ସାମ୍ପ୍ରତିକ ମଣିଷର, ଅନ୍ଧର ଲହୁଡ଼ି ଥିଲା। ତେଣୁ ନାନକ କହନ୍ତି, ଲେଟ୍ ଦି ଫେଥ୍ ଡାଇ ଷ୍ଟପ୍, ଏଇ ବିଶ୍ୱାସ ହେଇଯାଉ ଅନ୍ଧର ଲହୁଡ଼ି, ତୁମ ଭଳି ଅନ୍ଧର ମଣିଷର ଲହୁଡ଼ି। ନାନକ ଥରେ ତାଙ୍କର ଶେଷ ଜୀବନ, ଦେହତ୍ୟାଗ କରିବାକୁ ଅଳ୍ପ ଦିନ ଅଛି, ଗୋଟେ ଜାଗାରେ ବୁଲି ବୁଲି ତାଙ୍କର ଯାତ୍ରାରେ ଗୋଟେ ଗଛ ମୂଳେ ଆସି ସନ୍ଧ୍ୟାରେ ପହଞ୍ଚିଲେ। ବାହାରେ ବର୍ଷା, ଅବିରତ ବର୍ଷା, ଝଡ଼ ଛଞ୍ଜା, ଦିନଯାକ ଶିଷ୍ୟମାନେ ସେ କିଛି ହେଲେ ଖାଇନାହାନ୍ତି। ତେଣୁ ଏଇ ଝଡ଼ ଛଞ୍ଜା ଅବିରତ ବର୍ଷା ଭିତରେ ସେ ତାଙ୍କର ଜଣେ ଶିଷ୍ୟ, ଯିଏକି ତାଙ୍କର ପୁଅ, ତାଙ୍କୁ କହିଲେ, ଶ୍ରୀ ଚାନ୍ଦଙ୍କୁ କହିଲେ, ବାବୁ ଏ ପାଖ ବସତି, ଗ୍ରାମ ବସତି ଅଛି, ସେଇଠିକି ଯାଇ ତୁମେ କିଛି ଆହାର ଆଣିବ, ଯାହାଫଳରେ କି ଆମେ ଟିକେ ବିଶ୍ରାମ ନେବା ଏ ଗଛ ତଳେ, ଝଙ୍କାଳିଆ ଗଛ, ପାଣି ପଡ଼ୁନି ତଳେ। ସେ କହିଲା, ଯେ କଣ ଇଏ କଣ ପାଗଳ ହେବେ, ଝଡ଼ ବର୍ଷା କାହିଁରେ କଣ, ଆ ଭିତରେ ମୁଁ ଯାଇକି କୋଉଠୁ ବାହାର ଆଣିବି, ସେ ମତେ ଏଥିପାଇଁ ଆଦେଶ ଦଉଛନ୍ତି। ତେଣୁ ସେ ଦ୍ୱନ୍ଦ୍ୱରେ ପଡିଲା। ଦ୍ୱନ୍ଦ୍ୱରେ ପଡିଲା ପରେ ନାନକ ତାଙ୍କର ଆଉ ଜଣେ ଚେଲାଙ୍କୁ, ଶିଷ୍ୟଙ୍କୁ କହିଲେ, ତମେ ଯାଇପାରିବ? ସେ ସାଙ୍ଗେ ସାଙ୍ଗେ ଠିଆ ହେଲେ। କାହିଁ ସେ ଜାଣିଥିଲା ଯେ ନାନକଙ୍କ କଥାରେ ଗୋଟେ ବିଶ୍ୱାସ ରହିଛି। ପ୍ରସ୍ତୁତ ହେଲେ ଯିବା ପାଇଁ ନାନକ କହିଲେ, ନାଇଁ ବସ ବସ, ସମସ୍ତେ ବିଶ୍ୱାସ କର, ଏଇ ଗଛ ଆମ ମୁଣ୍ଡ ଉପରେ ଥିବା ତା ଡାଳମାନେ ଆମକୁ କିଛି ନିଶ୍ଚୟ ଆହାର ଦେବେ। ସେ କିଛି ସମୟ ପରେ ଦେଖା ହେଲା, ସେ ଗଛରୁ କିଛି ଫଳ ପଡ଼ିଲା ଏବଂ ସମସ୍ତେ ତାହା ଖାଇଲେ। ଏବଂ ନାନାଙ୍କ ସେଇଦିନ ଘୋଷଣା କଲେ ଯେ ଏଇ ଯୋଉ ଶିଷ୍ୟଟି ମୋର, ମୋ କଥା ଶୁଣି, ମୋର କଥା ଉପରେ ବିଶ୍ୱାସ କରି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ସେ ଯିବା ପାଇଁ ଝଡ଼ଝଞ୍ଜା ଭିତରେ ପ୍ରସ୍ତୁତ ଥିଲା, ସିଏ ହିଁ ମୋର ପରବର୍ତ୍ତୀ ଦାୟିତ୍ୱ ନେବ, ଶିଖ ଧର୍ମର ମୋ ପ୍ରଚାରର ବାଣୀ ପ୍ରଚାର କରିବ। ତେଣୁକରି ଏଇ ଯୋଉ ବିଶ୍ୱାସ, ଇଏ ଯେମିତି ସକଳ ଅନ୍ଧାର ଭିତରେ, ସକଳ ଅନିଶ୍ଚିତତା ଭିତରେ ଏକ ନିଶ୍ଚିତତାର ବୋଧ, ଏକ ଅନ୍ଧାର ଲହୁଡ଼ି। ଶ୍ରୀଅରବିନ୍ଦ କହନ୍ତି, ଫେଥ୍ ଇଜ୍ ଦ ନଲେଜ୍ ଅଫ୍ ଦିସ୍ ୱାର୍ଲ୍ଡ, ବିଶ୍ୱାସ ହେଉଛି ଆମ ଅନ୍ତରାତ୍ମାର ଜ୍ଞାନ। ତେଣୁକରି ଆମର ମନର ଜ୍ଞାନ ଅଛି, ମନ ଯେତେବେଳେ ଜ୍ଞାନ ଆହରଣ କଲେ ତାର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଗୋଟେ ସେନ୍ସରି ନଲେଜ୍ ସେ ପାଏ, ଇନ୍ଦ୍ରିୟ ବୋଧଗତ ଜ୍ଞାନ। ଯେମିତି ଗୋଟେ ଅନ୍ଧଟିଏ ହାତୀକି ଦେଖିବାକୁ ଗଲେ କେତୋଟି ଅନ୍ଧ, କିଏ କହିଲା ହାତୀ ଖମ୍ବ ଭଳି, କିଏ କହିଲା କୁଲା ଭଳି, କିଏ କହିଲା କାନ୍ଥ ଭଳି, ମନ ସେଇ ପ୍ରକାର ଜ୍ଞାନ
ମ୍ୟାପିଂ ଗୋଟେ ଅଣ୍ଡାରେ ଅଣ୍ଡାରେ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚେ ସେଇଟା ହେଉଛି ମନର ଜ୍ଞାନ। କିନ୍ତୁ ଆତ୍ମାର ଯୋଉ ଚକ୍ଷୁ ସେ ଅଚକ୍ଷୁ ଅଚକ୍ଷୁର ଦୃଷ୍ଟି ପଶ୍ୟତି ଅଚକ୍ଷୁ ଶୁଣନ୍ତି ଅଘତ୍ନ ଉପନିଷଦର ସେ ବାଣୀ। ତେଣୁକରି ଆତ୍ମାର ଦୃଷ୍ଟି ହେଉଛି ଗୋଟେ ୱିଜ୍ଡମ୍ ପ୍ରଜ୍ଞାଲୋକ ଏବଂ ଏହି ପ୍ରଜ୍ଞାଲୋକଟି ହେଉଛି ବିଶ୍ୱାସ। ଆତ୍ମାର ଯୋଉ ଜ୍ଞାନ ସିଏ ହେଉଛି ବିଶ୍ୱାସ। ତେଣୁକରି ଫେଥ୍ ଇଜ୍ ଇଣ୍ଡିଡ୍ ଏ ନଲେଜ୍ ମା କହୁଛନ୍ତି ଫେଥ୍ ଇଜ୍ ଇଣ୍ଡିଡ୍ ଏ ନଲେଜ୍ ଗିଭିଙ୍ଗ ଇଗ୍ନୋରାନ୍ସ ଆଣ୍ଡ ଇଣ୍ଡିକେସନ୍ ଅଫ୍ ଦି ସୁପ୍ରାମେଣ୍ଟାଲ ସନ୍ ଯେଉଁ ପରମ ଦିବ୍ୟ ଜ୍ଞାନ ରହିଛି ସତ୍ୟମ ରୂପମ ସୁପ୍ରାମେଣ୍ଟାଲ ବା ଚିତ୍ ଶକ୍ତିର ଜ୍ଞାନ ଚୈତନ୍ୟ ସେ ପରମ ଚୈତନ୍ୟ ଅଛି ବୋଲି ଯିଏ ସୂଚନା ଦେଉଛି ସେଇ ଜ୍ଞାନ ହେଉଛି ଫିଥ୍। ଫିଥ୍ ଇଜ୍ ଦ ଇଣ୍ଡିଡ୍ ନଲେଜ୍ ଗିଭିଙ୍ଗ ଆନ୍ ଇଣ୍ଡିକେସନ୍ ଅଫ୍ ସୁପ୍ରାମେଣ୍ଟାଲ ସନ୍। ତେଣୁକରି ଗୋଟେ ଏହି ଜ୍ଞାନଟା ବିଶ୍ୱାସର ଯେଉଁ ଜ୍ଞାନ ଇଏ ହେଉଛି ଏକ ଅନ୍ତରାତ୍ମାର ସ୍ପନ୍ଦନ ଯୋଉ ସ୍ପନ୍ଦନ କି ଆମ ମନ ପ୍ରାଣ ଶରୀରକୁ ସ୍ପନ୍ଦିତ କରେ ଗୋଟେ ସୂଚନା ଦିଏ। ଯେମିତି ମନେକର ରାତି ବାହିନୀ ଅନ୍ଧାର ଅଛି ପୂର୍ବାକାଶରେ ସୂର୍ଯ୍ୟର ଅରୁଣିମା ଆବୃତ କରିଛି ଆମେ କେହି ଜାଣିନୁ ଜ୍ଞାନୀମାନେ ରିଜନିଂ ପର୍ସନ୍ ମାନେ ଯୁକ୍ତି ପ୍ରବଳ ଯୁକ୍ତିଶୀଳ ମଣିଷ ମାନେ ଜାଣିନୁ ଯେ ଉଷା ଆସିଲାଣି ବା ରାତି ପାଇଲାଣି ସୂର୍ଯ୍ୟ ଉଦୟ ହେଲାଣି କିନ୍ତୁ ଗୋଟେ କାଉଟେ ଜାଣିଦିଏ କାଉଟିଏ ଜାଣିଦେଇକି ଘୋଷଣା କରିଦିଏ ଯେ ସକାଳ ହେଲା ସକାଳ ହେଲା ତାର ଆପ ଦ୍ୱାରା ଆମେ ଉଠିପଡ଼ୁ କାଉ ଲାଭିଲାଣି ରାତି ପାଇଲା। ଏଇ ଯୋଉ ସ୍ପନ୍ଦନଟା କାହିଁକି କାଉର ଏତେ ସରଳ ସେ ପ୍ରାଣୀଟିଏ ତାର ସ୍ପନ୍ଦନକୁ ସେ ବୁଝେ ସେ ଆଖିରେ ଦେଖିନି କି କାନରେ ଶୁଣିନି ସକାଳ ହେଲା ସୂର୍ଯ୍ୟ ଆସିଲା ବୋଲି କିନ୍ତୁ ତା ଭିତରେ ଯେଉଁ ସ୍ପନ୍ଦନଟା ଆସେ ସେ ସ୍ପନ୍ଦନର ସବୁ ଯେଉଁ ଜ୍ଞାନ ଲାଭ କରେ ସିଏ ଜାଣିଲା ଯେ ସକାଳ ହେଲା। ତେଣୁ ଏଇ ଯୋଉ ଅନ୍ତରର ସ୍ପନ୍ଦନ ସତ୍ୟ ପ୍ରତି ସେଇ ଅନ୍ତରର ଯେଉଁ ଉପଲବ୍ଧି କାଉ ରାବ ଭଳି ସିଏ ହେଉଛି ବିଶ୍ୱାସ ଲବ୍ଧ ଜ୍ଞାନ। ଅନ୍ତରାତ୍ମା ସବୁବେଳେ ଜାଣିଥାଏ କଣ କଣ ଅଭିବ୍ୟକ୍ତି ବାକି ଅଛି ଆମେ ଜାଣିନୁ। ଆମେ ମାନେ ମଣିଷ ମନଃଚେତନାରେ ରହିଛୁ ଆମେ ଭବିଷ୍ୟତରେ କଣ ହେବା ଏଇଟା ଆମେ ଜାଣିନୁ। ଆମେ କେବଳ ଗୋଟିଏ କଥା ଜାଣିଛୁ ଯେ ଏଇ ମନଃଚେତନା ଯୁକ୍ତ ମଣିଷ ଦିନେ ସରିଛି ଡେଥ୍ ଇଜ୍ ଦ ଏଣ୍ଡ ବୋଲି ଆମେ ଗୋଟେ ବୋଧ ରଖିଥାଉ ଅଭିବ୍ୟକ୍ତି। କିନ୍ତୁ ଆମ ଭିତରେ ଯୋଉ ସ୍ଥାୟୀ ନିତ୍ୟ ଅନ୍ତରାତ୍ମ ରହିଛି ସୋଲ ରହିଛି ସିଏ ଜାଣିଛି ଯେ ଆମେ ଭବିଷ୍ୟତରେ କଣ ହେବା କଣ କଣ ଆମର ଯୋଉ ବାହାରିବ ଆମ ସତ୍ତାରୁ କି ଅଭିବ୍ୟକ୍ତ ବାକି ଅଛି ସିଏ ଜାଣି। ଶ୍ରୀଅରବିନ୍ଦ ସାବିତ୍ରୀରେ କହୁଛନ୍ତି ବଡ ସୁନ୍ଦର ପଦ ଆସ୍ୟୁର୍ଡ ଅଫ୍ ଆପୋକାଲିପ୍ସ ରେକନ୍ସ ନଟ୍ ଦି ମୁମେଣ୍ଟ ଆପୋକାଲିପ୍ସ ମାନେ ଯୋଉ ମହାପ୍ରକାଶ ଏଇ ମଣିଷ ଦିନେ ଗଡ୍ ହବ ଈଶ୍ୱର ହବ ଏଇ ଶରୀର ଦିନେ ଅମୃତ ହବ ଏଇ ମନ ଜନେ ଦିନେ ଅତିମାନସର ପ୍ରଜ୍ଞା ଆଲୋକରେ ଝଲସିବ ଏଇ ଯୋଉ ମହାପ୍ରକାଶ ଏଇ ମହାପ୍ରକାଶ ବି ସମ୍ବନ୍ଧରେ ଅନ୍ତରାତ୍ମା ନିଶ୍ଚିତ ହେଇକି ରହିଛି। ତେଣୁକରି ଏହି ଜ୍ଞାନର ଅନ୍ତରାତ୍ମାର ଏହି ଜ୍ଞାନର ଯୋଉ ଏକ ନିରବ ସାକ୍ଷୀ ହେଉଛି ଫେଥ୍। ତା ପାଖରେ କିଛି ଏଭିଡେନ୍ସ ନଥାଏ ଫେଥ୍ ପାଖରେ କିଛି ଚାକ୍ଷୁଷ ପ୍ରମାଣ ନଥାଏ କିନ୍ତୁ ଥାଏ ଗୋଟେ ମେରୁଜ୍ୟୋତି ଭଳି ଏକ ଇଣ୍ଟ୍ୟୁଜନ୍ ଏକ ପ୍ରତିବୋଧ ଆସେ। କିନ୍ତୁ ବସ୍ତୁବାଦୀ ମଣିଷ ସବୁବେଳେ ପ୍ରମାଣ ଖୋଜେ ଯେ ପ୍ରମାଣ କ'ଣ ଅଛି ଆଖିରେ ଯାହାକୁ ଦେଖିନି କାନରେ ଯାହାକୁ ଶୁଣିନି
ସେମିତି ଏକ ଭଗବାନ ଆମ ଭିତରେ ଅନ୍ତର୍ଯ୍ୟାମୀ ହେଇ ଅନୁପମ ବନ୍ଧୁ ହୋଇ ସୁହୃଦ ହୋଇ ରହିଛନ୍ତି ବୋଲି ଆର ପ୍ରମାଣ କ'ଣ? ରାମକୃଷ୍ଣ ପରମହଂସ ଏହାକୁ କହୁଛନ୍ତି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। କାହିଁକି ନା ପ୍ରମାଣ ତମେ ଆଗେ ବିଶ୍ୱାସ କର, ତାପରେ ପ୍ରମାଣ ଆପେ ଆପେ ତମକୁ ମିଳିଯିବ। ଭଗବାନ ଅଛନ୍ତି, ତମ ଭିତରେ ଅଛନ୍ତି, ତମ ଭିତରେ କାର୍ଯ୍ୟ କରୁଛନ୍ତି, ତମକୁ ଆଗେଇ ନଉଛନ୍ତି, ସେ କଥାକୁ ପ୍ରଥମେ ବିଶ୍ୱାସ କର। ଯେମିତି ଗୋଟେ ରୋଗୀଟାକୁ ତାର ଇଚ୍ଛା ହବ ଯେ ପଖାଳ ଭାତ ଖାଇବ, ଆମ୍ବିଳି ପଖାଳ ଖାଇବ, କିନ୍ତୁ ବୈଦ୍ୟ କହିବ ନା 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 ଆମ୍ବିଳି ପଖାଳ ଖାଆନା, କାରଣ ଆମ୍ବିଳି ପଖାଳ ଖାଇବାଟା ତାର ଏଇଟା ସମୟ ଠିକ ନୁହେଁ, ସିଏ ରୋଗରୁ ଆଗେ ଭଲ ହଉ ତାପରେ ପଖାଳ ଖାଇବ। ସେମିତି ବିଶ୍ୱାସଟା ହେଲା ସେମିତି, ସେମିତି ଏକ ଯଥାର୍ଥ ଜ୍ଞାନ, ଏକ ଯଥାର୍ଥ ଅନୁଭୂତି ସେ ପ୍ରମାଣ ଆବଶ୍ୟକ କରେ। ସେ କହେ ବିଶ୍ୱାସ ହଉ ତାପରେ ପ୍ରମାଣ, ନିଜେ ଭଗବାନ ତାର ପ୍ରମାଣ ଦେବେ। କୁହାଯାଏ ଫେଥ୍ ଇଜ୍ ଦ ହିମାଳୟ, ହିମାଳୟ ଅବିଚଳ ଭାବରେ ଅପର୍ତ୍ତନୀୟ ପରିବର୍ତ୍ତନୀୟ ଭାବରେ ଠିଆ ହେଇଛି। ତେଣୁକରି ଏଇ ଯୋଉ ଆଧ୍ୟାତ୍ମିକ ବିଶ୍ୱାସ, ଅନ୍ତରାତ୍ମାର ବିଶ୍ୱାସ ସେ ହିମାଳୟ ଭଳି ସ୍ଥିର ଅବିଚଳ, ଯେମିତି ଧ୍ରୁବର ବିଶ୍ୱାସ, ପ୍ରହ୍ଲାଦଙ୍କର ବିଶ୍ୱାସ ଓ ହନୁମାନଙ୍କର ବିଶ୍ୱାସ। ଛୋଟିଆ ପିଲାଟିଏ ଧ୍ରୁବ, କିନ୍ତୁ ଭଗବାନ ଇଚ୍ଛନ୍ତି ବୋଲି ଯୋଉ ମନ୍ତ୍ରଟିଏ ଦେଲେ ନାରଦ ମହର୍ଷି, ତାକୁ ସେ ଦୃଢ ଭାବରେ ଧରିଲା। ଯେତେ ଯାହା ବାଧା ବିଘ୍ନ ବିପଦ ଆପଦ ଆସିଲା, ସେ ତା ଭିତରେ ବିଶ୍ୱାସ କଲା ଯେ ମୋର ଜଣେ ବନ୍ଧୁ ହେଇକି, ଚିରନ୍ତନ ବନ୍ଧୁ ହେଇକି ମୋ ଭିତରେ ଅପେକ୍ଷା କରିଛନ୍ତି, ସିଏ ମୋତେ ସାହାଯ୍ୟ। ପ୍ରହ୍ଲାଦ ପାଖରେ ଐରାଜ ସାପ ଆସିଲା, ନିଆଁ ଲଗା ହେଲା, ପାହାଡ଼ରୁ ଫିଙ୍ଗି ଦିଆଗଲା, ତଥାପି ସେ ବିଶ୍ୱାସ କରିଥିଲା ସେ ହରିଙ୍କ ଉପରେ ଯେ ସିଏ ମୋତେ ଉଦ୍ଧାର କରି। ତେଣୁକରି ଏଇ ଯୋଉ ଦୃଢ ବୋଧ ଭଗବାନଙ୍କ ଉପରେ, ଭଗବାନ ଅନ୍ତର୍ଯ୍ୟାମୀଙ୍କ ଉପରେ, କାର୍ଯ୍ୟରତ ଭଗବାନଙ୍କ ଉପରେ ଏଇ ଯୋଉ ନିଶ୍ଚିତତା ବୋଧ, ଇଏ ହେଉଛି ହିମାଳୟ ଭଳି ଅବିଚଳ ବୋଧ, ସିଏ ହେଉଛି ବିଶ୍ୱାସ। ସିଏ ମା କହୁଛନ୍ତି, ମା କହୁଛନ୍ତି ଇନ୍ ଦ ଡାର୍କନେସ୍ ଆଣ୍ଡ ଇଗ୍ନୋରାନ୍ସ ଅଫ୍ ଦି ବିଗିନିଂ, ଇନ୍ ଦ ଡାର୍କନେସ୍ ଆଣ୍ଡ ଇଗ୍ନୋରାନ୍ସ ଅଫ୍ ଦି ବିଗିନିଂ ଫେଥ୍ ଇଜ୍ ଦ ମୋଷ୍ଟ ଡାଇରେକ୍ଟ ଏକ୍ସପ୍ରେସନ୍ ଅଫ୍ ଦି ଡିଭାଇନ୍ ପାୱାର। କୌଣସି ସାଧନାର, ଆଧ୍ୟାତ୍ମିକ ସାଧନାର ଆରମ୍ଭ ସେତେବେଳେ ମନରେ କୌଣସି ଜ୍ଞାନ ନଥାଏ, ଅଜ୍ଞାନ ଅନ୍ଧକାରରେ ଆଚ୍ଛାଦିତ ହୋଇଥାଏ, ଦ୍ୱନ୍ଦ୍ୱରେ ଥାଏ। ସେ ଯୋଉ ଯୁଦ୍ଧରେ ଅର୍ଜୁନଙ୍କର ଯୋଉ ଆରମ୍ଭର ଯୋଉ ଅବସ୍ଥା ଥିଲା, ସେଇ ଅବସ୍ଥା ଆସିଯାଏ ପ୍ରତ୍ୟେକ ମଣିଷର ପାଖରେ। ସେଇ ସମୟରେ ସିଦ୍ଧ ଦିବ୍ୟ ପରମଙ୍କ ଶକ୍ତିରୁ ଏକ ପ୍ରତ୍ୟକ୍ଷ ସୂଚନା ଆସିଯାଏ, ପ୍ରତ୍ୟକ୍ଷ ପ୍ରକାଶ ଆସିଯାଏ ଆମ ଭିତରେ, ସିଏ ହେଉଛି ଫେଥ୍, ସିଏ ହେଉଛି ଫେଥ୍। ଯାରା ସବର ପାଖରେ ସେମିତି ଏକ ପ୍ରତ୍ୟେକ ସୂଚନା ଦିବ୍ୟ ଶକ୍ତିଙ୍କର, ଶ୍ରୀକୃଷ୍ଣଙ୍କର ଆସିକି ପହଞ୍ଚିଗଲା, ସେ ରହିପାରିଲାନି, ଅନ୍ଧାର ହେଇଛି। ରାତି ପାହାନ୍ତିଆରୁ ସେ ସର ଧରିକି ବାହାରି ପଡ଼ିଲା ଯେ ନିଶ୍ଚୟ ମୋତେ ଗୋଟେ ଶିକାର ଆଜି ମିଳିବ, ଏବଂ ପ୍ରଭୁଙ୍କର ଇଚ୍ଛା ଦେହ ତ୍ୟାଗ କରିବା ପାଇଁ ଯାରା ସବର ସେଥିରେ ଅସ୍ତ୍ର ହେଇଗଲା, ଇନ୍ଷ୍ଟ୍ରୁମେଣ୍ଟ ହେଇଗଲା, ସାଧନ ହେଇଗଲା। ତେଣୁକରି ଏଇ ଯୋଉ ବିଶ୍ୱାସ ଯେଉଁଟା କି ଅନ୍ତର୍ଯ୍ୟାମୀ ପୁରୁଷଙ୍କର ପରମ ଶକ୍ତିର ଏକ ଅସ୍ତ୍ର, ଏକ ସାଧନ, ଇଟ୍ କମ୍ସ ଆଉଟ୍ ଟୁ ଫାଇଟ୍ ଆଟ୍ କଙ୍କର। ଏହା ଆମ ଭିତରୁ ପ୍ରକାଶ ପାଏ, ଆମ ସତ୍ତା ଜରିଆରେ ଏଇଟା ପ୍ରକାଶ ପାଏ, ଯୁଦ୍ଧ କରି ସଂଘର୍ଷ କରି ବିଜୟ ଲାଭ, ମାଙ୍କର ବିଜୟ ଲାଭ, ପରମ ଶକ୍ତିର ବିଜୟ ଲାଭ ପାଏ ଏକ ବିପୁଳ ଅଭିଯାନ। ବିଶ୍ୱାସ ହଉଛି ଏକ ଏମିତି ବିପୁଳ ଅଭିଯାନ, ଇମେନ୍ସ ଆଡଭେଞ୍ଚର। କୋଉଠି ପାଇଁ ନା ପରମ ପ୍ରଗତିଶୀଳ ଭାବରେ ପ୍ରୟାସ ଜାରି ରଖି ପ୍ରାଣ ମନ ଅତିମାନସ ଦେଇ ସେଇ ପରମ ସତ୍ତାଙ୍କର ଶକ୍ତିକୁ
ଏକ ବିପୁଳ ଅଭିଯାନ ଦିଗରେ ଚଳେଇବା ପାଇଁ ଏହି ବିପୁଳ ଅଭିଯାନଟା କ'ଣ ନା ଫ୍ରମ୍ ନିସାଇନ୍ସ ଟୁ ସୁପର ସାଇନ୍ସ, ଗୋଟେ ନିଶ୍ଚେତନ ଚେତନା ଭିତରୁ ଆମକୁ ଉଠେଇ ଉଠେଇ ଏକ ଅଧିମାନସ ପରମ ଦିବ୍ୟ ଚେତନାରେ ପହଞ୍ଚେଇବା ପାଇଁ ଏଇ ଯେଉଁ ବିପୁଳ ଅଭିଯାନ, ଏଇ ଯେଉଁ ବିପୁଳ ଯାତ୍ରା, ତା ପାଇଁ ଏଇ ଯେଉଁ ଭଗବାନଙ୍କର ଉପଲବ୍ଧି ବିଶ୍ୱାସ, ଉପଲବ୍ଧି ଉପରେ ବିଶ୍ୱାସ ଏକ ପ୍ରଧାନ ଅବଲମ୍ବନ। ମାନସିକ ପରି ସାଇକୋଲୋଜିକାଲ ପରଫେକ୍ସନ ପାଇଁ ବିଶ୍ୱାସ ହେଉଛି ଏମିତି ଏକ ଅପରିହାର୍ଯ୍ୟ ଉପାଦାନ। ସାବିତ୍ରୀରେ ସେ ସମ୍ବନ୍ଧରେ କୁହାଯାଉଛି, ଦି ଷ୍ଟ୍ରେଙ୍ଥ ଅଫ୍ ଦି ଇଟର୍ନାଲ୍ କ୍ୟାନ୍ ଡେୟାର୍ ଟୁ ଆଟେମ୍ପ୍ଟ ଦି ଇମେନ୍ସ ଆଡଭେଞ୍ଚର୍ ଫର୍ ଦି କ୍ଲାଇମ୍ବ। ତେଣୁକରି କ୍ଲାଇମ୍ବ ମାନେ ଏଇ ଯେଉଁ ଆରୋହଣ, ବିବର୍ତ୍ତନର ଚେତନାର ଆରୋହଣ, ନିଶ୍ଚେତନାରୁ ପରମ ଚେତନା ପର୍ଯ୍ୟନ୍ତ ଯେଉଁ ଆରୋହଣ, ତାର ଯେଉଁ ବିପୁଳ ଅଭିଯାନ କରିବା ପାଇଁ ଦି ଷ୍ଟ୍ରେଙ୍ଥ ଅଫ୍ ଦି ଇଣ୍ଟର୍ନାଲ୍ ଆମ ଭିତରେ ଶାଶ୍ୱତଙ୍କର ଯେଉଁ ଶକ୍ତି ରହିଛି, ସେ ହିଁ କେବଳ ସାହସ କରିପାରିବ, ଆଉ ଆମେ ସାଧାରଣ ମଣିଷ ସାହସ କରିପାରିବ। ଆମ ଭିତରେ ରହିଥିବା ଶାଶ୍ୱତଙ୍କ ସେଇ ଶକ୍ତି, ସେ ହିଁ ଅଭିଯାନ ପାଇଁ ସାହସ କରୁଛି ଏବଂ ବିଜୟ ପଥରେ ଆଗେଇ ଚାଲିଛି। And that strength of eternal is Vishwas. Ye hala se Vishwas. That deeply emotional conviction of the presence of a superior reasoning power forms my idea of God. Param Vidya, Bauthika, Manasara, Eka Charama Abhivyakti Hale Vajyanika Einstein. Se kahu chandi. ଏକ ବିପୁଳ ପ୍ରଜ୍ଞା ଶକ୍ତିର ଉପସ୍ଥିତି ପ୍ରତି ମନୁଷ୍ୟର ଯେଉଁ ପ୍ରେମାତ୍ମକ ଆକର୍ଷଣ ରହିଛି ଏବଂ ଏକ ଭାବାତ୍ମକ ନିଶ୍ଚିତତା ବୋଧ ରହିଛି, ଏହା ହେଉଛି ବିଶ୍ୱାସ। ଏବଂ ସେଇ ପ୍ରଜ୍ଞା ଶକ୍ତି ରହସ୍ୟମୟ ବିଶ୍ୱରେ ନାନା ରୂପରେ ପ୍ରକଟିତ ହେଉଛନ୍ତି, ସେଇ ପ୍ରଜ୍ଞା ଶକ୍ତି ହେଉଛନ୍ତି ଈଶ୍ୱର। That is revealed in the incomprehensible universe. Rahasyamaya Vishwari se nana rupare prakata hochanti se mahasandarji. Beauty is the sweet difference of the one. Phulare, phalare, banaran, sabujimare, akasara, nilimare, u kavitare, apanam palithibe, shivara bindangara. ଆକାଶର ନୀଳିମାରେ, ପିଲାଙ୍କର କୋଳାହଳରେ, ଯୁବତୀର ସେ ଅରୁଣିତ ଗଣ୍ଡ ପ୍ରଦେଶର ଆଲୋକରେ କିଏ ପ୍ରକାଶ ପାଉଛନ୍ତି, ସିଏ ହେଉଛନ୍ତି ଏ ସୁଇଟ୍ ଡିଫରେନ୍ସ ଅଫ୍ ଦି ୱାନ୍। ସେ ଏକ ଅନେକଙ୍କର ଏହା ହେଉଛି ବିଭିନ୍ନ ପ୍ରକାଶ। ଆ ଉପରେ ଯେଉଁ ଆମର ଭାବଗତ ନିଶ୍ଚିତତା ବୋଧ, ଇଏ ହେଉଛି ଆମର ବିଶ୍ୱାସ। ତେଣୁକରି ଅଜଣା ଅଭିମୁଖେ, ଅଜଣା ଅଭିମୁଖେ ଗୋଟେ ପାଦ ବଢ଼େଇବାକୁ, ଗୋଟେ ଅଜଣା ସମୁଦ୍ର ଭିତରେ ଡେଇଁ ପଡ଼ିବାକୁ, ଯେଉଁ ଗଭୀରତମ ନିଶ୍ଚେତତା ଆମ ଭିତରେ ଆସେ, ତାହା ହେଉଛି ବିଶ୍ୱାସ। ଏବଂ ଏହି ବିଶ୍ୱାସ ଆମ ଭିତରେ ଏକ ଶତସାହସ ଜାଗ୍ରତ କରେ। ପଣ୍ଡିଚେରୀର ବେଳାଭୂମିରେ ସ୍ୱିଜରଲ୍ୟାଣ୍ଡର ପିଲାଟିଏ ବୁଲୁଛି, ସେ ଦେଖୁଛି ଯେ ଗୋଟେ ଉତାଳ ସମୁଦ୍ର, ଏଇ ସମୁଦ୍ର ଭିତରେ ସେ ମାଙ୍କ ଉପସ୍ଥିତିକୁ ଦେଖୁଛି। ମା କ'ଣ ଏଇଠି ନାହାନ୍ତି, ମା ତ ସମୁଦ୍ର ଅଛନ୍ତି। ତେଣୁକରି ସେ ନୋଳିଆ ଟୋପି ପିନ୍ଧିକି ସେ ସମୁଦ୍ର ଭିତରକୁ ଡେଇଁ ପଡ଼ୁଛି, ତାର ଭୀଷଣ ଗଭୀରତା, ଯିଏକି ଭାସି ନେଇପାରିବ ଏ ପିଲାଟି। ସେଇ ବିଶ୍ୱାସ ତାକୁ ସେଦିନ ଉଦ୍ଧାର କରିଦେଇଥିଲା। ମନୋଜ ଦାସଙ୍କର ଏକ କାହାଣୀ ବାହାରିଛି ବିଶ୍ୱାସ ବୋଲି, ନବପ୍ରକାଶରେ ଡିସେମ୍ବର ମାସରେ। ରୁଦ୍ରପୁର ଆଉ ତାର ଏକ ପଡ଼ୋଶୀ ଗାଁ ହେଉଛି କୁନ୍ଦନପୁର, ପଡ଼ୋଶୀ ରାଜ୍ୟ, ଉଭୟ ରାଜ୍ୟ ବାହାରକୁ ବନ୍ଧୁ ରାଷ୍ଟ୍ର, କିନ୍ତୁ ରୁଦ୍ରପୁର ଶକ୍ତିଶାଳୀ ରାଜ୍ୟ ଏବଂ
তারা সমস্ত সবকিছু কেবল যুদ্ধ আয়োজনের বিনিয়োগ করে, কিন্তু পড়োশী রাজ্য কুন্দনপুর যেটি শান্তি সাহিত্য কলা সংস্কৃতি এই দিকরে সে তারা সবু শক্তি বিনিয়োগ করে। তেমনি ছলনা ভাবরে কপট ভাবরে রুদ্রপুর চাহুলা যে এই কুন্দনপুর ও অন্যান্য রাজ্যকে জয় করিকি লুণ্ঠন করিকি তার শক্তিকে আহুরি বর্ষিব। তেম দিন আসিলা যেদিন ঘোষণা হয়েগলা যে রুদ্রপুর সৈন্য মানে কুন্দনপুর কু দখল করে রাজা সৈন্য বাহিনীকে ডকাইলে। সৈন্য বাহিনী সেনাপতি সমস্তে কহিলে যে আমি নিশ্চয় হারিব, কারণ বহুদিন আমার গুপ্তচর মানে খবর দিয়েছেন সামন্ত অস্ত্র শস্ত্র বহুত সংগঠিত করেছে, কিন্তু রাজা যিনি বিশ্বাস উপরে নির্ভর করুলে ঈশ্বর বিশ্বাস উপরে সে কহিলে মু কেবে কায় মন বাক্যরে রুদ্রপুর কৌশি ক্ষতি সাধন করি না, তেমনি ভগবান মতো নিশ্চয় সাহায্য। সে সাগে সাগে প্রধান সেনাপতি ইস্তফা দেওয়া কহিল এবং নিজে তার সেনাপতি দায়িত্ব নেন এবং সবু উপসেনাপতি সৈন্য মানুষ নিয়ে সে রাষ্ট্র দেবতা রাজ্যের তাখানে এবং সে রাষ্ট্র দেবতা দেহর এক স্বর্ণ মুদ্রা আনি তাকে টর্চ পকাইলে উপরক ফিঙ্গি দেবে এবং সমস্তে দেখলে সচক্ষে সেনাপতি মানে দেখলে যে সে যে উপর পটে মুদ্রার সে রাষ্ট্র দেবতা মূর্তি রয়েছে এবং সমস্তে ধরিনেলে যে দেবতা রাষ্ট্রর যে দেবতা প্রভু সে আমাকে অনুমতি দৌছন যুদ্ধ করিবার সে আমার সহায় হবে, সে সমস্তে সেই নিশ্চিততা বোধরে যুদ্ধ পাই প্রস্তুত হল। এই খবর পেতলে গলা রুদ্রপুর পাখে সেমানক মনরে আশঙ্কা হল যে নিজে ভগবান যদি তাঙ্ক পথরে অছেন আমি বাকি শক্তি তাকে পরাস্ত করিবা, সেমানে এক সন্ধি প্রস্তাব ইয়ে হচ্ছে বিশ্বাস করিশ্মা, ইয়ে হচ্ছে বিশ্বাস যেমনি বিজয় আনি দিয়ে পরম বিজয় আনি দিয়ে যে আমার কহিলে আপূর্বরু যে ইট ক্যান ফাইট অ্যান্ড কনকার, প্রভু সাবিত্রীর গোটে বাক্য কৌছেন দি স্পিরিট ফ্লোজ হোয়ার ইট লিসেন্স, দি ওয়ার্ড স্পিকস নন ক্যান হিয়ার, মন প্রাণ শরীর ও তা অপরা প্রকৃতির অন্ধারে অন্তপুরে সেই পরম পুরুষঙ্গ এক বংশী স্বর তা শুনুথায়। এই যে বংশী স্বরটি কে শুনুথায় না অন্তরাত্মার বিশ্বাস, সে অনুভব করে যে সে পরম পুরুষ তা পাখানে উপস্থিত, তেমনি সে অপেক্ষা করে অনন্ত কাল পায়, সে ধৈর্য হারা হুয়ে তার অন্তরাত্মা শুনুথায় পরমঙ্ক উপস্থিতি দেখুথায় পরমঙ্ক উপস্থিতি, তেমনি বিশ্বাস সবুলে অপেক্ষা করে বিশ্বাস ধৈর্যশীল সে অনন্ত কাল পায় ধৈর্যশীল। বৃহৎ আরণ্যক উপনিষদ কুচি হৃদয় সদা জানতি, হৃদয় শ্রদ্ধা জানতি হৃদয়েভ্য শ্রদ্ধা প্রতিষ্ঠিত, শ্রদ্ধা বা বিশ্বাস বিশ্বাস আমার ভগবত গীতার কুযায় শ্রদ্ধা, শ্রদ্ধা বা বিশ্বাস স্থায়ী প্রতিষ্ঠান হচ্ছে হৃদয়। মনর বুদ্ধি জাঁি থাকে কেমি স্থিতাবস্থা কু বজায় রাখব তা কৌশল সে জাঁ যে সেটি কেমি যেমি অছে সেমি রহবি, এটা কেমি রহবি সে কৌশলটা সে চিন্তা করে জানি, কিন্তু হৃদয়ের যে বিশ্বাসটা অৃদয়ের প্রতিষ্ঠিত শ্রদ্ধা সে জাঁি থাকে কেমি এই আকাশর আহরি এক উচ্চতর আকাশকে উড়িবা দুঃসাহস, তেমনি এই হৃদয় বিশ্বাসর গোটে টেণা থাকে সে হচ্ছে ইনটিউশন, তাকে
ଯେଉଁ ପ୍ରଜ୍ଞା ଆଲୋକ ଅଧିମାନ ଆଲୋକ ଯେଉଁ ସୂଚନା ଦେଉଥିବେ ଇଣ୍ଟୁଇସନ୍ ରୂପେ ବୋଧି ପ୍ରତିବୋଧ ରୂପେ ସେଇ ଚେଣାରେ ସେ ଆଗକୁ ଆଗକୁ ଉଚ୍ଚକୁ ଉଚ୍ଚକୁ ଉଡ଼ି ଯାଇପାରେ। ଏଇ ଉଡ଼ିବାର ସାଧନ ହେଉଛି ବିଶ୍ୱାସ। ବିଶ୍ୱାସ ଉପରେ ଭରସା କରି ଆମେ ବିଶ୍ୱାସର ଉଚ୍ଚ କୋଉଠୁ ବିଶ୍ୱାସ ଆମର ଆସୁଛି ତେଣୁକରି ପରମ ପୁରୁଷ ସଚ୍ଚିଦାନନ୍ଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପରମ ପୁରୁଷ ଯେଉଁ ବିବର୍ତ୍ତମାନ ପୁରୁଷ ହେଲେ ସିଏ ହେଲେ ସଚ୍ଚିଦାନନ୍ଦ ସତ୍ଚିତ୍ ଆନନ୍ଦ। ତେଣୁକରି ତାଙ୍କର ଯେଉଁ ଚେତନା ଶକ୍ତି ଚିତ୍ ଶକ୍ତିରୁ ସତ୍ୟମ ଉତ୍ତମ ବା ତପସ୍ ଓ ତପସ୍ ଦୁଇଟି ଜିନିଷ ଉତ୍ପନ୍ନ ହେଉଛି। ତେଣୁକରି ସତ୍ୟମ ରୂପ ହେଲା ସେ ଚିତ୍ ଚିତ୍ ବା ଅତିବାଣ ଚେତନା ଯୋଉଟାକି ଆମ ଭିତରେ ବିଜ୍ଞାନମୟ ଚେତନା ରୂପେ ପ୍ରଚ୍ଛନ୍ନ ରହିଛି। ତପସ୍ର ସୃଷ୍ଟି ହେଲା ୱିଲ୍ ବା ସଂକଳ୍ପ ତା ବି ଆମ ଭିତରେ ରହିଛି। ଉଭୟ ଆମକୁ ଖେଳୁଛନ୍ତି ଉଡ଼ିବା ପାଇଁ ଉପରକୁ। ତେଣୁକରି ଏଇ ଯୋଉ ସଂକଳ୍ପ ଆଉ ଚେତନା ଆମ ଭିତରେ ରହିଛି ଏହା ଏକ ସ୍ପଣ୍ଟାନିୟସ୍ ନଲେଜ୍ ସ୍ୱତଃସ୍ଫୂର୍ତ୍ତ ଜ୍ଞାନ ଏବଂ ତାହା ବିଶ୍ୱାସ ରୂପେ ଆମ ଭିତରକୁ ଆସୁଛି ଏବଂ ଇଣ୍ଟୁଇସନ୍ ତାର ସୂଚନା ଦେଉଛି। ବିଶ୍ୱାସ ହେଉଛି ଆମ ସବୁ କର୍ମର କେନ୍ଦ୍ର। ଯେତେ ଯାହା ବିଶ୍ୱାସ ଅଛି ସେ ଆମ କର୍ମକୁ ଏକ ପ୍ରେରଣା ଅନୁପ୍ରେରଣା ଦେଉଛି। ସତ୍ତ୍ୱାନୁଭୂତି ଶ୍ରଦ୍ଧାମୟ ପୁରୁଷ ଯୋ ଦକ୍ଷତ ସଏବ ସହ ଯେଉଁ ଦର୍ଶନ ଯେଉଁ ଧର୍ମ ଯେଉଁ ସାମାଜିକ ସଂସ୍କୃତି ଉପରେ ଆମେ ବିଶ୍ୱାସ ରଖୁ ତାହା ସେଇ ବିଶ୍ୱାସ ଆମକୁ ଏକ ବିଧାନ ଦେଇଥାଏ ଆମର ସେଇ ଅନୁସାରେ ଆମ ମନ ଭିତରେ ମସ୍ତିଷ୍କ ଭିତରେ ଏକ ନ୍ୟୁରାଲ ସୃଷ୍ଟି ହୁଏ ଏବଂ ସେ ଯେଉଁ ନ୍ୟୁରାଲ ଆମକୁ ଏକ ପ୍ରସ୍ତାବ ଏକ ଆକାରରେ ଏକ ପ୍ରେରଣା ଦିଏ ଏବଂ ତା ଅନୁସାରେ ଆମେ କର୍ମ କରୁ ଏବଂ ଆମେ ଯେମିତି କର୍ମ କରୁ ସେ ଅନୁସାରେ ନ୍ୟୁରାଲର ବି ଅଭିବୃତ ହୁଏ। ନ୍ୟୁରାଲ ଅଭିବୃତି ହେଲେ ଆମ କର୍ମ ବି ସେଇ ଅନୁସାରେ ପ୍ରଭାବିତ ହୁଏ। ତେଣୁକରି ଅନ୍ତଃପୁରୁଷ ଯେପରି ଶ୍ରଦ୍ଧାବାନ ହୁଅନ୍ତି ଯେପରି ବିଶ୍ୱାସ କରନ୍ତି ବ୍ୟକ୍ତି ସତ୍ତା ସେପରି ହୋଇଥାଏ। ଫେଥ୍ ମେକ୍ସ ମ୍ୟାନ୍ ବିଶ୍ୱାସର ଶତ୍ରୁ ହେଲା କୋଉମାନେ ବିଶ୍ୱାସକୁ ପ୍ରତିରୋଧ କରନ୍ତି ସେ ହେଉଛି ଆମ ଭିତରେ ଥିବା ଭୟ ଆମ ଭିତରେ ଥିବା ସଂଶୟ ସନ୍ଦେହ ଆମ ଶରୀର ଭିତରେ ପ୍ରଚ୍ଛନ୍ନ ହୋଇ ରହିଥିବା ଏକ ଇନର୍ସିଆ ତାମସିକ ନିଶ୍ଚେଷ୍ଟତା ଇଏ ଆମର ତେଣୁକରି ଏମାନେ ଆମର ବିଶ୍ୱାସକୁ ପ୍ରତିଶତ କରନ୍ତି। କିନ୍ତୁ ଦୃଢ଼ ବିଶ୍ୱାସ ଥିଲେ ଭଗବାନଙ୍କ ଉପରେ ପରମ ବନ୍ଧୁଙ୍କ ଉପରେ ସେମାନେ ଉଲେଇ ଯାଆନ୍ତି। ତେଣୁକରି ସାମ୍ପ୍ରତିକ ସଂସାରର ଆମ ଯୁଗର ଏକ ପିକୁଲିଆର କ୍ୟାରେକ୍ଟର ଅଫ୍ ଆୱାର ଏଜ୍ ଆମ ସାମ୍ପ୍ରତିକ ଯୁଗର ଏକ ବିଚିତ୍ର ସମସ୍ୟା ହେଲା ଇଟ୍ ଦ ଡାଇଭର୍ସ ବିଟୱିନ୍ ରିଜିନ୍ ଆଣ୍ଡ ଫିଟ୍ ଶ୍ରୀ ଅରବିନ୍ଦ ପ୍ରଭୁଙ୍କ ପାଇଁ ମୁଁ କହୁଛି ଆମ ସାମ୍ପ୍ରତିକ ଯୁଗର ପ୍ରକୃତି ହେଲା ଏକ ଗୁଣ ହେଲା ଯେ ଆମର ଯେଉଁ ଯୁକ୍ତିପ୍ରବଣତା ଆମ ଭିତରେ ରହିଛି ରିଜନିଂ ପାୱାର ଏବଂ ଆମର ବିଶ୍ୱାସ ଭିତରେ ଏକ ଡାଇଭର୍ସ ଏକ ବିଚ୍ଛେଦ ତଫାତ୍ ଲଜିକାଲ ମାଇଣ୍ଡ ଆଣ୍ଡ ଇନିସିଏଟିଭ ହାର୍ଟ ଭିତରେ ଯେଉଁ ପ୍ରବଣ ଦେ ଆର୍ ଡାଇଭର୍ସ ଇମ୍ପଭରିଶ ହ୍ୟୁମାନ ଲାଇଫ୍ ବିଶ୍ୱାସ
এবং যুক্তি, বুদ্ধি আর হৃদয়। এই ভিতরে যে গ্যাপ রয়ে গেল, গোটে বিচ্ছেদ রয়ে গেল, এই বিচ্ছেদটা আম মনুষ্য জীবনকে, সাম্প্রতিক মনুষ্য জীবনকে দুর্বল করে দিচ্ছে, দরিদ্র করে দিচ্ছে। আমার সব সমস্যা সেটির জাত হয়েছে, সব প্রাপ্তি সত্ত্বে, প্রাচুর্য সত্ত্বে আমি এক নিঃস্ব চিন্তিত বিব্রত উদ্বেলিত হয়ে যাও। তেমন শিরোবিন্দ কে বুদ্ধি ও বিশ্বাস, যুক্তি প্রবণতা ও আমার যে প্রতিবোধ ইন্টুইশন হার্ট যেটা আছে, এই ভিতরে যদি এক শুদ্ধ সমন্বয় প্রতিষ্ঠিত হয়ে পারা, তাহলে যুগ যন্ত্রণার অবসান ঘটাই পারতে। আমি করুণাময় মা, করুণাময় মা, এটি কহি মো বক্তব্য শেষ।